ପୁଣି ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳିଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ କେନ୍ଦ୍ର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ସେ ଦାବି କରିଛନ୍ତି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ସେବେଠାରୁ ଗହମର ବନ୍ଦ ଥିଲା। ପୁଣି ଥରେ ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି କେମିତି ଆଉଥରେ ଗହମ ଯୋଗାଇ ଦିଆଯିବ, ଓଡ଼ିଶା ଲୋକ କେମିତି ସେ ରାସନ କାର୍ଡ଼ରେ ପାଇବେ ତାହାର ଆଲୋଚନା କରିଛନ୍ତି ଏବଂ ଆଲୋଚନା କରି ସାରିଲା ପରେ ବର୍ତ୍ତମାନ ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପୁଣି ଥରେ ସେ କହିଛନ୍ତି ଯେ ଏଥର ରାସନ କାର୍ଡ଼ ସହିତ ପୁଣି ଥରେ ଗହମ ପୁନର୍ବାର ଯୋଗାଇ ଦିଆଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।